କାଳିଆ ମାନେ ଅନ୍ୟ ହଁ ଆଗରୁ ହଉଥିଲାନି ଖାଲି ଯେଟି ତାପରେ ମାଟି ପକେଇ ପଙ୍କ ପକେଇକି ପରିଶ୍ରମର ଫଳ ସବୁ ଆଉ ମଞ୍ଜି ଆଣିକି ପକେଇ ସାରା ମୁଟ ମୁଟେନି ଖାଲି ବାଲି ଯେଟି ମାଟିରେ ହବ ଗଛ ନା ମାଟି ହେଲେ ସିନା ଗଛ ହବ ଚାଉଳର ଭାତ ହବ ନା ଧାନର ହବ ଭାତ ଚାଉଳର ହବ ଆଉ ଯାହା ଗଛ ପତ୍ର ସାଇଡ଼ରେ ଅଛି କାଟି କୁଟି ଦେଇ କାଠ କରିଦେଇଛୁ ଗ୍ୟାସ୍ ରେଟ୍ ତ ବଢ଼ିଲାନି ଗଛ କାଟିବାକୁ ଆସିଥିଲା ଗୋଟେ ଦିନ ପାଇଁ ନା 3 ଦିନ ଲାଗିଗଲା ଗଛ କାଟିବା ପାଇଁ ଚିରା ଚିରି ହେଇଗଲା ଗ୍ୟାସ୍ ଗୁଡ଼ା ବଢ଼ିଗଲା କାଠ ଗୁଡ଼ା କାଟି ରଖିଦେଇଛୁ ଆଉ ସେଗୁଡ଼ା ରୋଷେଇ ହବ ଆଉ ଏକାଥରେ ରହିଗଲା ବର୍ଷ ପାଇଁ ବର୍ଷ ପାଇଁ କାହିଁ ରହିବ ସେ 6 ମାସ ଭିତରେ ମାତ୍ର 6 ମାସ 6 ମାସ କାଠ ଓହୋ ଆଉ ପେଟ କ'ଣ ବାହାରିଗଲାଣି ପେଟ ଗ୍ୟାସ୍ ହେଇକି ହେଲାନି ହବ ବୋଲି କହୁଛି ମେଡ଼ିସିନ ବି ଖାଉଛେ ମେଡ଼ିସିନ ଖିଆ ଚାଲିଛି ଔଷଧ ଖିଆ ଚାଲିଛି ପେଟଟା ତଥାପି ଫୁଲେଇ ଦେଉଛି ହଁ ଫୁଲଉଛି କାହିଁକି ଫୁଲଉଛି ପେଟ ଗ୍ୟାସ୍ ହେଇଯାଉଛି ମୁଁ ସାରା ଡକ୍ଟର ଯାହା କହିଲା ତ ସିଝା ମିଜା ଖାଇ ମୁଁ ମୋର ସାରା ଦୁନିଆ ଜିନିଷ ଖାଇଦେଉଛି ଆଉ ତା ପେଟଟା ଫୁଲିବ ନା କ'ଣ ହେବ ହଁ ଗୋଟେ କାମ କରୁନା କଞ୍ଚା ଲଙ୍କା ଦଳିକିରି ପିଉନା ତାକୁ ବି ପିଇ ଦେଇଛି ଆଉ ନଳି ଝାଡ଼ା ହେଉଛି ଯେଉଁ ପିଚିକାରି ଭଳିଆ ମାରୁଛି ତା କ'ଣ କରିବ ଭାଇ ଟମାଟର ମୋର ଫଳିଲା ହଁ ଏଇ ଟମାଟର ଫଳିଲାଣି ଟମାଟର ଦେଖନ୍ତୁ ଟମାଟର ଫଳିଲାଣି ଆଉ କ'ଣ ଫଳିଲାଣି ହଁ ବାଇଗଣ ହେଇ ଭିତରେ ହେଇଛି ବାଇଗଣ ବି ଫଳିଲାଣି ବାଇଗଣ ଫଳିଲାଣି କଖାରୁକୁ ବ୍ୟବସ୍ଥା କରୁନା କଖାରୁ ବା ସାର ଦିଆହେଉଛି ଏଇଟା ମରିଯାଉଛି କାହିଁକି ତାର କ'ଣ ହେଉଛି କି ସାର ଦିଆହେଉଛି ମରିଯାଉଛି ଏ ମାଟି ବୋଧେ ଦଉନା କ'ଣ ମାଟି ତାକୁ ଟିକେ ଖୁସେଇକିରି ଟିକେ ମାଟି ଆଣି ପକାଅ ଏଇ କଖାରୁ ହଁ ଉପର ବାଲା କ'ଣ କରିବ ତାର ସାର ଦିଆହେଉଛି 7 ଦିନ ଥରେ ସାର ଦିଆହେଉଛି ପାଣି ଢଳା ହେଉଛି ତାର ଫୁଲ ଫୁଟିବ ତାର ମଉଳି ଦିଅ ତା କିଏ କ'ଣ କରିବ ମାଟି ଦଉନ ଆଣିକିରି ମାଟି ଆଣିକି ଦବା ଆଣିକି ହେଇ ପଛପଟରେ ଶୁଖିଗଲାନି ଆଣିକି ଢାଳିବା ଆପଣ ବାଡ଼ିରେ ଯଦି ଅନ୍ୟ ଯେଉଁ ପନିପରିବା ଫଳୁଛି ବାଇଗଣ ବିନ୍ସ ଇତ୍ୟାଦି ଟମାଟୋ କଖାରୁ କାହିଁକି ଫଳୁନି ସେଇଟା ଶୁଖି ଯାଉଛି ମାନେ ସେ ତା ଜନ୍ମରୁ ସେଇଭଳିଆ ଗଛ ହେଉଛି ତାର ଶୁଖୁଛି ତାର ଫୁଲ ବି ହେଉଛି ତା ସାର ଦିଆହେଉଛି ତା ଖାଦ୍ୟ ଫାଦ୍ୟ ଦିଆହେଉଛି ତାର ଯେହେତୁ ଶୁଖି ଯାଉଛି ତା କ'ଣ କରିବ ଆଚ୍ଛା ଆଜି ଯେଉଁ ଫୁଲଟା କଲେ ତୋଳିଲେ କେତେଟା ହେଇଥିଲା ଫୁଲ ଆଜି ଫୁଲ ତୋଳା ହେଇଛି ହଁ ଆଜି ଫୁଲ ଦିଆହେଇଛି ଡେଲି ହେଉଛି 15-20ଟା ବାହାରୁଛି ଓହୋ ତାହେଲେ ଆଜି ହବ ପିଠା ହଁ ଆଜି ପିଠା ଡେଲି ପିଠା ହେଉଛି ହବ ହଁ ଓହୋ ଖାଲି ପିଠା ହଉନ କେତେ ଫୁଲ ବାହାରିଲା ଆଜି ଡେଲି 15-20ଟା ଫୁଲ ଆଜି ହଁ ଯାହା ହଉ ମଟର ଗଛ କୋଉଟା ମଟର ଗଛ କାଇଁ ମରିଗଲା ଏଇଟା ପୋଇ ଗଛ ଏଇଟା ମଟର କି ଏଇଟା ସେଇ ଯେଉଁ ଖାଲୁରୁ ମାଟି ଟିକେ ଆଣିକିରି ସେଇ ପଙ୍କ ଆଣିକି ଦେଇଦେବ ସେ ପଙ୍କ ଆଣିକି ଦେଇଦେଲେ ବାଇଗଣ ସୁମୂଳର ଟମାଟର ସୁମୂଳର ସବୁ ଦେଇଦେଲେ ଆଣିକି ଛାଡ଼ ଆଉ ଏଇ ଯେଉଁ ମାଟି ନାହିଁ ଏଇ ଯେଉଁ ଗଛ ଗୁଡ଼ା କଳମ ଗଛ ସେ ଆମର ସେଇ ପଟରେ ଭଲ ହେବ ସେ ପଙ୍କ ଗୁଡ଼ା ଶୁଖି ଯାଇଛି ସେଇଆକୁ ଆଣିକି ଦେଇଦେବ ସେଇ ଯେଉଁ ଖାଲ ସେଇ ଖାଲର ଦୁଇଟା ପକେଇ ଖାଲି ପୁଇ ଗୁଡ଼ା ଶୁଖିଦେବ କୋଳଥ ଡାଳି
କୁଲଥୋଡ଼ାଲେ ହାଟରୁ ଆଣିଥିଲି ତ ପିଆ ଚାଲିଛି ଗାଧେଇବା ଚାଲିଛି ପେଟ ଗରମ ହେଇଯାଉଛି। ପେଟ ଗରମ ହେଇଯାଇଛି କାଲି ବି ଡକ୍ଟର ମନା କରିଥିଲା ତୋ ଜୀବନ ସାରା ପାଇଁକି ଆଇଁଷ ଟୋଟାଲ ଛାଡ଼ି ଦେବୁ। ଆଉ ମୁଁ ତ ଶୁଖୁଆ ନେଇ ଆସିନି ଯେଉଁ ଗଦା ଖାଇ ସେଟା ହେଉଛି ହାବିସ୍। ହାବିସ୍ କରୁଛ ବର୍ତ୍ତମାନ ଆଉ କ'ଣ ହାବିସ୍? ହାବିସ୍ରେ ସବୁ ରକମ ଆଉ ବର୍ତ୍ତମାନ ତ ଟ୍ୟୁବୱେଲ୍ ହାବିସ୍ କରୁଛନ୍ତି, ପାଣି ଦେଉଛନ୍ତି, ଗାଧୋଉଛନ୍ତି। ରାତିରେ ହେଉଛି ଲେଡ଼ିସ୍ ହାବିସ୍। ଠାକୁର ନାଗୁଛନ୍ତି ଲେଡ଼ିସ୍ ହାବିସ୍ ଲେଡ଼ିସ୍ ହାବିସ୍ ହେଉଛି ରାତିରେ ନାଇଁ? ରାତି ଦିନ ରାତି 2ଟାଠୁ ଲେଡ଼ିସ୍ ହାବିସ୍ ଆସୁ ରାତି ସକାଳ 8ଟା ବଜା ଖାଲି ବେଶୀ। ଏ ବାଲି କୋଉନ ସରିବ? ବାଲି ହେଲା 15 ବର୍ଷ ପରେ 15-20 ବର୍ଷ ପରେ। ଆଇଲା ଘଷା ହବ ସେ କୋଉଠୁ ସିଏ କ'ଣ ନୂଆ ଜିନିଷ? ଇଏ କ'ଣ? ଏଟା ସାବୁନ କେସ୍? ଏଟା କ'ଣ ଗଲୁ ସାବୁନ କି? ଗଲୁ ସାବୁନ ଲିମ୍ବ ସାବୁନ?